ଗର୍ଭବତୀଙ୍କର ଗୋଟିଏ ଭୁଲ ଗର୍ଭଧାରଣ ସମୟରେ ଶିଶୁକୁ ବିକଳାଙ୍ଗ କୌଣସି ଗୋଟିଏ ଅଙ୍ଗ କିମ୍ବା ତାଠାରୁ ଅଧିକ ଅଙ୍ଗର ସଠିକ୍ ଭାବରେ ବିକାଶ ନ ହୋଇ ଶିଶୁଟିଏ ମୁକ ବଧିର କାଲା ଛୋଟା ଏବଂ ଅନ୍ଧ ହୋଇ ଜନ୍ମ ହୋଇଥାଏ। ଏହି ଭିଡ଼ିଓରେ ଜାଣିବା ଗର୍ଭବତୀ ମହିଳାଙ୍କୁ ଶିଶୁର ସଠିକ୍ ବିକାଶ ଶିଶୁ ଶରୀରର ଅଙ୍ଗର ସଠିକ୍ ଭାବରେ ବୃଦ୍ଧି ହେବା ପାଇଁ କେଉଁ କେଉଁ କଥାର ଧ୍ୟାନ ରଖିବା ଉଚିତ। ଯେପରି ଶିଶୁଟି ଜନ୍ମ ହେଲାବେଳେ ବିକଳାଙ୍ଗ ନ ହୋଇ ସୁସ୍ଥ ଏବଂ ସୁନ୍ଦର ସ୍ୱାସ୍ଥ୍ୟବାନ ଶିଶୁଟିଏ ହୋଇ ଜନ୍ମ ହେବ। ଗର୍ଭଧାରଣର ଖୁସି ପ୍ରତ୍ୟେକ ମହିଳାଙ୍କ ଜୀବନରେ ସବୁଠାରୁ ବଡ଼ ଖୁସି ହୋଇଥାଏ। ଗର୍ଭଧାରଣ କରିବା ପରେ ମହିଳାଙ୍କ ମନରେ ଯେତିକି ଖୁସି ଭରି ହୋଇ ରହିଥାଏ ତାଠାରୁ ଅଧିକ ମନରେ ତାଙ୍କର ଆଶଙ୍କା ଭରି ହୋଇ ରହିଥାଏ। ସେ ଗର୍ଭରେ ବଢ଼ୁଥିବା ଶିଶୁକୁ ନେଇ ଚିନ୍ତିତ, ଶିଶୁର ବିକାଶ ଶିଶୁର ସ୍ୱାସ୍ଥ୍ୟକୁ ନେଇ ଅନେକ କଥା ଭାବିବା ସହିତ ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିଥାନ୍ତି ଏବଂ ସେହି ସମୟରେ ତତ୍ପରତାରେ ଅନେକ ଭୁଲ କରି ନିଜର ଗର୍ଭରେ ବଢ଼ୁଥିବା ଶିଶୁର ସ୍ୱାସ୍ଥ୍ୟର ବିକାଶ ପ୍ରତି ଅନେକ ବାଧା ସୃଷ୍ଟି କରିଥାନ୍ତି। ସେହିପରି କେତୋଟି କାରଣରୁ ଶିଶୁ ବିକଳାଙ୍ଗ ଏବଂ ଜନ୍ମ ହେଲାବେଳେ କିଛି ନା କିଛି ସମସ୍ୟାର ସହିତ ଜନ୍ମ ହୋଇଥାଏ। ଗର୍ଭଧାରଣର ପ୍ରଥମ 3 ମାସ ବା ପ୍ରଥମ ଟ୍ରାମିଷ୍ଟରରେ ଶିଶୁର ଭ୍ରୂଣର ବିକାଶ ଆସ୍ତେ ଆସ୍ତେ ହେବା ସହିତ ଗର୍ଭଧାରଣର 4ର୍ଥ ମାସ ବା ଦ୍ୱିତୀୟ ଟ୍ରାମିଷ୍ଟରରେ ଶିଶୁର ଶରୀରରେ ରକ୍ତକଣିକା ଏବଂ ଶରୀରର ଅନ୍ୟ ସେଲ୍ସର ବିକାଶ ବହୁତ ଜଲ୍ଦି ହେବାକୁ ଲାଗେ। ତେଣୁ ଏହି ଦ୍ୱିତୀୟ ଟ୍ରାମିଷ୍ଟର ଗର୍ଭବତୀ ମହିଳାଙ୍କ ଶରୀରରେ ପ୍ରଚୁର ପରିମାଣର ଫଲିକ୍ ଏସିଡ୍ ଆବଶ୍ୟକ ହୋଇଥାଏ। ଫଲିକ୍ ଏସିଡ୍ ଶିଶୁର ଭ୍ରୂଣରୁ ଶିଶୁର ପ୍ରତ୍ୟେକ ଅଙ୍ଗ ଶରୀରର ସେଲ୍ସ ଏବଂ ରକ୍ତକଣିକା ଶରୀରର ଅଙ୍ଗର ନିର୍ମାଣ ଅର୍ଥାତ୍ ଶିଶୁରୂପ ଦେବା ପାଇଁ ଅଧିକରୁ ଅଧିକ ଆବଶ୍ୟକ ହୋଇଥାଏ। ତେଣୁ ଗର୍ଭଧାରଣର 4ର୍ଥ ମାସ ବା ଦ୍ୱିତୀୟ ଟ୍ରାମିଷ୍ଟରରେ ମହିଳାଙ୍କ ପାଇଁ ଅଧିକରୁ ଅଧିକ ଫଲିକ୍ ଏସିଡ୍ ଯୁକ୍ତ ଖାଦ୍ୟ ଯେପରି ଡ୍ରାଏ ଫ୍ରୁଟ୍ ବାଦାମ କାଜୁ କିସମିସ୍ ଚିନାବାଦାମ ପରି ପ୍ରତ୍ୟେକ ବାଦାମ ଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ ହୋଇଥାଏ। ଏହା ସହିତ ମଟର ଛୁଇଁରେ ବି ମଧ୍ୟ ଆବଶ୍ୟକଠାରୁ ଅଧିକ ଫଲିକ୍ ଏସିଡ୍ ଭରି ହୋଇ ରହିଥାଏ। ଏହି ସମୟରେ ସଠିକ୍ ପରିମାଣର ଫଲିକ୍ ଏସିଡ୍ ଶରୀରରେ ଅଭାବ ଦେଖାଯିବା ଶିଶୁର ଅଙ୍ଗ ବଡି ସେଲ୍ ନିର୍ମାଣରେ ବାଧା ଆଣିଥାଏ ଏବଂ ଶିଶୁ ଶରୀରରେ ସେଲ୍ସମାନଙ୍କର ସଠିକ୍ ଭାବରେ ବିକାଶ ନ ହେବା ଦ୍ୱାରା ଶିଶୁଟି ବିକଳାଙ୍ଗ ହୋଇ ଜନ୍ମ ହୋଇଥାଏ। ତେଣୁ ପ୍ରଚୁର ପରିମାଣର ଗର୍ଭବତୀ ମହିଳାମାନଙ୍କୁ ଫଲିକ୍ ଏସିଡ୍ ଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ ହୋଇଥାଏ। ଏହା ସହିତ କ୍ୟାଲସିୟମ ଶିଶୁ ଶରୀରର ହାଡ଼କୁ ଶକ୍ତ ଏବଂ ଦିନ ଅନୁସାରେ ହାଡ଼ର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ଟ୍ରାମିଷ୍ଟରରେ ଶିଶୁର ବିକାଶ ବହୁତ ଜଲ୍ଦି ହୋଇଥାଏ। ତେଣୁ କୌଣସି ମହିଳାଙ୍କର ପେଟର ଆକାର ଗର୍ଭଧାରଣର 4ର୍ଥ ମାସଠାରୁ ଆରମ୍ଭ କରି 6 ମାସ ପର୍ଯ୍ୟନ୍ତ ବଢ଼ିଥାଏ ଏବଂ ଏହାପରେ 7ମ ମାସଠାରୁ ଆରମ୍ଭ କରି 9 ମାସ ପର୍ଯ୍ୟନ୍ତ ଶିଶୁର ବିକାଶ ବହୁତ କମ୍ ଏବଂ ଆସ୍ତେ ଆସ୍ତେ ହେବାକୁ ଲାଗେ। କିନ୍ତୁ ଏହି 4ରୁ 6 ମାସ ପର୍ଯ୍ୟନ୍ତ ଶିଶୁର ବିକାଶ ପାଇଁ ଗର୍ଭବତୀ ମହିଳାଙ୍କ ଶରୀରରେ ଅଧିକରୁ ଅଧିକ କ୍ୟାଲସିୟମର ଆବଶ୍ୟକ ପଡ଼େ। ତେଣୁ ଏହି ସମୟରେ ପ୍ରଚୁର ପରିମାଣର କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବା ଗର୍ଭବତୀ ମହିଳାଙ୍କ ପାଇଁ ଏବଂ ଗର୍ଭରେ ଥିବା ଶିଶୁର ସଠିକ୍ ଭାବରେ ବିକାଶ ହେବା ପାଇଁ ଅତି ଆବଶ୍ୟକ ହୋଇଥାଏ ଏବଂ ଶିଶୁଟି ସୁସ୍ଥ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ନେଇ ଜନ୍ମ ହୋଇଥାଏ। ଏହାପରେ ଗର୍ଭଧାରଣର 2ର୍ଥ ଟ୍ରାମିଷ୍ଟରରେ ଅଧିକରୁ ଅଧିକ ଗର୍ଭବତୀ ମହିଳାଙ୍କୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଯେପରି ଇନଫେକ୍ସନ୍ ଶରୀରରେ ଥକାପଣ ଏସିଡ଼ିଟି ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏହାର କାରଣ ଗର୍ଭବତୀ ମହିଳା ଖାଉଥିବା ଭିଟାମିନ୍ ଏବଂ ପ୍ରୋଟିନ୍ ଶିଶୁର ବିକାଶରେ ଲାଗିଥାଏ ଫଳରେ ଗର୍ଭବତୀ ମହିଳାଙ୍କ ଶରୀରରେ ଭିଟାମିନ୍ ଏବଂ ପ୍ରୋଟିନ୍ର ଆବଶ୍ୟକ ପଡ଼ିଥାଏ। ଶରୀରରେ ଭିଟାମିନ୍ ଏବଂ ପ୍ରୋଟିନ୍ର ମାତ୍ରା କମ୍ ହେବା ଫଳରୁ ଏହିପରି ସମସ୍ୟା ଗର୍ଭବତୀ ମହିଳାଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏହିସବୁ ସମସ୍ୟା ପାଇଁ ବିନା କୌଣସି ଡକ୍ଟରଙ୍କ ପରାମର୍ଶରେ ମେଡିସିନ୍ ଖାଇବା ପେଟରେ ବଢ଼ୁଥିବା ଶିଶୁର ବିକାଶ ପ୍ରତି ଅନେକ ପ୍ରଭାବ ଆଣିଥାଏ। ତେଣୁ କୌଣସି ଡକ୍ଟରଙ୍କ ବିନା ପରାମର୍ଶରେ ମେଡିସିନ୍ ଗର୍ଭଧାରଣ ସମୟରେ ଖାଆନ୍ତୁ ନାହିଁ। ଗର୍ଭବତୀ ମହିଳାଙ୍କୁ ବାହାର ପରିବେଶ ଭାଇରାଲ ଇନଫେକ୍ଟେଡ୍ ସ୍ଥାନକୁ ଯିବା ତାଙ୍କ ଗର୍ଭରେ ଥିବା ଶିଶୁ ପାଇଁ ଉଚିତ ହୋଇନଥାଏ ଏବଂ ପ୍ରତ୍ୟେକ ବାହାରୁ ଆସୁଥିବା ଫଳ ପନିପରିବାକୁ ଭଲ ଭାବରେ ସଫା କରି ଖାଇବା ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ଉଚିତ ହୋଇଥାଏ ଏବଂ ଏହି ସମସ୍ୟା ଅଧିକରୁ ଅଧିକ ଗର୍ଭଧାରଣ ସମୟରେ ଦେଖାଯାଇଥାଏ। ୟୁରିନ୍ ଇନଫେକ୍ସନ୍ ଏଥିପାଇଁ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ସ୍ୱତନ୍ତ୍ର ଟଏଲେଟ୍ ବ୍ୟବହାର କରିବା ତାଙ୍କ ପାଇଁ ଏବଂ ତାଙ୍କ ପେଟରେ ବଢ଼ୁଥିବା ଶିଶୁ ପାଇଁ ଉଚିତ ହୋଇଥାଏ। ଏହିସବୁ ଛୋଟ ଛୋଟ କଥାର ଧ୍ୟାନ ଗର୍ଭବତୀ ମହିଳା ଦେବା ଦ୍ୱାରା ଗର୍ଭରେ ବଢ଼ୁଥିବା ଶିଶୁଟିଏ ସୁସ୍ଥ ଏବଂ ସୁନ୍ଦର ସ୍ୱାସ୍ଥ୍ୟର ହୋଇଥାଏ।